ହାଏ ଫ୍ରେଣ୍ଡସ୍, এই ସୁନ୍ଦର ଫ୍ଲାୱାରିଂ ଭାଇନ୍ ସହିତ ଗାର୍ଡେନ୍ ଭ୍ୟୁର ଏହି ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ଯେଉଁ ଭାଇନ୍ ବା ଲତା ଗଛଟି ଦେଖୁଛନ୍ତି, ଏ ଗଛଟି ହେଉଛି କୃଷ୍ଣ କମଳ ଫୁଲ ଗଛ। এই ଗଛଟିକୁ ପ୍ୟାସନ୍ ଫ୍ଲାୱାର ବୋଲି ମଧ୍ୟ କୁହନ୍ତି ଏବଂ ଏ ଗଛଟି ଉଭୟ ସନାତନ ଏବଂ ଖ୍ରୀଷ୍ଟିଆନ ଧର୍ମ ସହିତ କନେକ୍ଟେଡ୍। ତ ସେଥିପାଇଁ ବହୁତ ଲୋକ ଆଗ୍ରହର ସହିତ ଏ ଗଛଟିକୁ ଗ୍ରୋ କରନ୍ତି। ସନାତନ ଧର୍ମରେ ଏଇ କୃଷ୍ଣ କମଳ ଫୁଲକୁ ମହାଭାରତ ସହିତ ରିଲେଟ୍ କରାଯାଏ। ଯେମିତିକି ଏ ଯେଉଁ ବ୍ଲୁ କଲର୍ର ଫିଲାମେଣ୍ଟ ଅଛି, ତାକୁ 100 କୌରବଙ୍କ ସହିତ ତୁଳନା କରାଯାଏ। ଆଉ ତା ଉପରେ ଏ ଯେଉଁ ପାଞ୍ଚଟି ପାଖୁଡ଼ା ଅଛି, ତାକୁ ପାଣ୍ଡବଙ୍କ ସହିତ ତୁଳନା କରାଯାଏ ଏବଂ ଏ ଫୁଲର ସମ୍ପୂର୍ଣ୍ଣ ଉପର ପାର୍ଟକୁ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ବୋଲି କୁହାଯାଏ। এই ଗଛଟିକୁ ପ୍ୟାସନ୍ ଫ୍ଲାୱାର ବୋଲି କୁହାଯାଏ, କାରଣ ଏ ଫୁଲରେ ଏ ଯେଉଁ ବ୍ଲୁ କଲର୍ର ସୂତା ପରି ଦିଶୁଛି ଏଇ ଫୁଲର ଚାରିପଟେ, ଏସବୁକୁ କେହି କେହି କଣ୍ଟାର ମୁକୁଟ ବୋଲି ବିଶ୍ୱାସ କରନ୍ତି, ଯେଉଁଟାକି ଯୀଶୁଙ୍କ କ୍ରୁସିଫିକ୍ସନ୍ ସମୟରେ ହୋଇଥିଲା। ଆଉ ଏ ଫୁଲଟିକୁ ରାକ୍ଷୀ ବେଲ୍ ବୋଲି ମଧ୍ୟ କୁହାଯାଏ। এই କୃଷ୍ଣ କମଳ ଫୁଲ ଗଛର ବହୁତ ସାରା ଭେରାଇଟି ଅଛି। ବର୍ତ୍ତମାନ ଏ ଗଛରେ ଆପଣ ବ୍ଲୁ କଲର୍ର ଫୁଲ ଦେଖୁଛନ୍ତି। ଏ ଗଛରେ ପିଙ୍କ, ରେଡ୍, ଏମିତି ବହୁତ କିଛି ରଙ୍ଗର ଫୁଲ ଫୁଟୁଥିବା ଗଛ ଅଛି ଏବଂ ଏଇ ଫୁଲ ଗଛର ବାସ୍ତୁ ବେନିଫିଟ୍ ମଧ୍ୟ ଅଛି। ମାନେ କେଉଁ ଦିଗରେ ଏଇ ଗଛକୁ ଲଗାଇଲେ ଘର ପାଇଁ ଶୁଭ ହୋଇଥାଏ, ସେସବୁ ମଧ୍ୟ ଦେଖିବା ଏ ଭିଡ଼ିଓର ଆଗକୁ। ଏ ଗଛଟି ଗ୍ରାଉଣ୍ଡ ସଏଲ୍ ବା ତଳ ମାଟିରେ ବହୁତ ସହଜରେ ଅଧିକ ଉଞ୍ଚା ଯାଏଁ ବଢ଼ିପାରେ, ମାନେ ମଧୁମାଳତୀ ଗଛ ପରି। କିନ୍ତୁ ଆମେ ପଟ୍ରେ ଏ ଗଛକୁ ଲଗାଇ ତା'ର କିପରି ଯତ୍ନ ନେବା, ଚାଲନ୍ତୁ ଦେଖିବା। ମାନେ ଆମେ ଏ ଗଛ ପାଇଁ କେଉଁ ଟାଇପ୍ର ପଟିଂ ମିକ୍ସ ବା କେଉଁ ଟାଇପ୍ର ମାଟି ପ୍ରସ୍ତୁତ କରି କେଉଁ ସାଇଜ୍ର ପଟ୍ରେ ଏ ଗଛଟିକୁ ଲଗାଇବା ଦେଖିବା। ତା ସହିତ ଏ ଗଛ ପାଇଁ ସୂର୍ଯ୍ୟ କିରଣ ଏବଂ ପାଣି କେତେ ଦରକାର, ଆଉ କେଉଁ ସମୟ ଏ ଗଛର ଗ୍ରୋଇଂ ସିଜିନ୍, କେଉଁ ସମୟରେ ଏ ଗଛର ପ୍ରୁନିଂ କରିବା ଏବଂ ଏ ଗଛରେ ଆମେ କେଉଁ ଫର୍ଟିଲାଇଜର ଦେବା ଏବଂ ଏଥିରେ ରୋଗ ପୋକ ଲାଗିଲେ ଏଥିରେ କ'ଣ ସ୍ପ୍ରେ କରିବା, ସେସବୁ ମଧ୍ୟ ଦେଖିବା। ତା ସହିତ ଶେଷରେ ଏ ଗଛରୁ ନୂଆ ଗଛ ଆମେ କିପରି ପାଇବା, ତାହା ମଧ୍ୟ ଜାଣିବା। ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ବହୁତ ସାରା ପ୍ଲାଣ୍ଟ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଉ ଗାର୍ଡେନ୍ ଭ୍ୟୁ.ଇନ୍କୁ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିପାରିବେ। ପ୍ରଥମେ ଦେଖିବା ଏ ଗଛ ପାଇଁ ପଟ୍ ସାଇଜ୍। ଏ ଗଛଟିକୁ ଆମେ ଏମିତି ଗ୍ରୋ ବ୍ୟାଗ୍ରେ ଲଗାଇ ପାରିବା କିମ୍ବା ଯେକୌଣସି ଟାଇପ୍ର ପଟ୍ରେ ଲଗାଇ ପାରିବା, ମାନେ ମାଟି କିମ୍ବା ସିମେଣ୍ଟ କିମ୍ବା ପ୍ଲାଷ୍ଟିକ୍ର ପଟ୍ରେ ଲଗାଇ ପାରିବା। ଦେଖନ୍ତୁ, ଭିଡ଼ିଓର ଆରମ୍ଭରେ ଯେଉଁ 2 ବର୍ଷର ପୁରୁଣା କୃଷ୍ଣକମଳ ଗଛଟି ଦେଖିଲେ, ଏଇ ଗଛଟି ସେଇ ବଡ଼ ଗଛର ଡାଳରୁ ପ୍ରୋପାଗେଟ୍ ହୋଇଛି। ଏଇ ଗଛଟି ବହୁତ ଶୀଘ୍ର ବଢ଼ିଯାଏ ଆଉ ବହୁତ ବଡ଼ ସାଇଜ୍ର ମଧ୍ୟ ହୁଏ। ତ ସେଥିପାଇଁ ଏମିତି ଗୋଟିଏ ଛୋଟ ଗଛ ହୋଇଥିଲେ ମଧ୍ୟ ତାକୁ ଛୋଟ ସାଇଜ୍ର ପଟ୍ରେ ନ ଲଗାଇ ତାକୁ ଆମେ ସବୁବେଳେ ମିନିମମ୍ 10ରୁ 12 ଇଞ୍ଚର ପଟ୍ରେ ଲଗାଇବା। ଆଉ ଗଛଟି ଯେହେତୁ ବହୁତ ଶୀଘ୍ର ବଢ଼ିଯାଏ, ସେଥିପାଇଁ ବର୍ଷକୁ ଥରେ ଆମେ ଏଇ ଗଛକୁ ନେକ୍ସଟ ସାଇଜ୍ର ପଟ୍ରେ ରିପୋର୍ଟ ମଧ୍ୟ କରିବା। ଦେଖନ୍ତୁ, ଏଇ 2 ବର୍ଷର ବଡ଼ ଗଛଟି ଏମିତି ଗୋଟିଏ 14ରୁ 16 ଇଞ୍ଚର ପ୍ଲାଷ୍ଟିକ୍ ଗ୍ରୋ ବ୍ୟାଗ୍ ଲାଗିଛି। ଆଉ ଆମେ ଯଦି ଏମିତି ପଟ୍ରେ କିମ୍ବା ଗ୍ରୋ ବ୍ୟାଗ୍ରେ ଗଛକୁ ଲଗାଉଛେ, ତେବେ 14ରୁ 16 ଇଞ୍ଚର ପଟ୍ରେ ଗଛଟିକୁ ଲଗାଇବା ପରେ ନେକ୍ସଟ ୟାଠାରୁ ବଡ଼ ସାଇଜ୍ର ପଟ୍ରେ ଗଛଟିକୁ ରିପୋର୍ଟ କରିବାକୁ ପ୍ରାୟ ପ୍ରିଫର୍ କରିନଥାନ୍ତି। କାରଣ ବେଶୀ ବଡ଼ ସାଇଜ୍ର ପଟ୍ରେ ଗଛକୁ ଲଗାଇଲେ ତା ପାଇଁ ପ୍ରଥମତଃ ବେଶୀ ମାଟି ଦରକାର ପଡ଼େ। ତା ସହିତ କେବେ ଯଦି ପଟ୍ର ପ୍ଲେସ୍ ବଦଳାଇବାକୁ ଆମେ ଚାହିଁବା, ସେଥିରେ ମଧ୍ୟ ଅସୁବିଧା ହୁଏ। ତ ସେଥିପାଇଁ ଗଛଟି ଏମିତି ବଡ଼ ହୋଇଗଲା ପରେ ଏ ଗଛକୁ ଆମେ ମ୍ୟାକ୍ସିମମ୍ 14ରୁ 16 ଇଞ୍ଚର ପଟ୍ରେ ଲଗାଇ ରଖିପାରିବା। କେବଳ ଆମକୁ ଗୋଟିଏ କାମ କରିବାକୁ ହେବ, ଯେଉଁଟାକି ଏ ଗଛର ରୁଟ୍ ପ୍ରୁନିଂ। ମାନେ ଯେତେବେଳେ ଏ ଗଛର ଗ୍ରୋଇଂ ପିରିୟଡ଼ ଆରମ୍ଭ ହେବ, ମାନେ ପ୍ରତିବର୍ଷ ଶୀତ ଦିନ ଶେଷରେ ଏ ଗଛର 50% ଚେରକୁ କାଟି ଆମେ ପୁଣି ସେଇ ପଟ୍ରେ ଏ ଗଛଟିକୁ ରିପୋର୍ଟ କରିବା ଯଦି, ଗଛଟି ସେମ୍ ପଟ୍ରେ ମଧ୍ୟ ଭଲ ବଢ଼ିପାରିବ। ଏବଂ ଏହି ରିପୋର୍ଟ କରିବା ସମୟରେ ଏ ଗଛଟିର ଡାଳକୁ କାଟି ଆମେ ଆମ ଅନୁସାରେ ଗଛଟିକୁ ଗୋଟିଏ ସେପ୍ ଦେଇପାରିବା। ଆଉ ଶୀତ ଦିନ ଶେଷରେ ଗଛର ଡାଳକୁ କାଟି ପ୍ରୁନିଂ କରିବା ଫଳରେ ସେଥିରେ ବହୁତ ସାରା ନୂଆ ଡାଳ ବାହାରେ, ଆଉ ସେ ନୂଆ ଡାଳରେ ଖରାଦିନ ଆରମ୍ଭରେ ବହୁତ ସାରା ଫୁଲ ମଧ୍ୟ ଫୁଟେ। ଆମେ ଏ ଗଛକୁ ଯେହେତୁ ପଟ୍ରେ ଲଗାଉଛେ, ତେଣୁ ସବୁବେଳେ ୱେଲ୍ ଡ୍ରେନ୍ ସଏଲ୍ ହିଁ ପ୍ରସ୍ତୁତ କରିବା ଏ ଗଛ ପାଇଁ। ଯେମିତିକି 30% ମାଟି ସହିତ 30% ଯେକୌଣସି ଅର୍ଗାନିକ୍ କମ୍ପୋଷ୍ଟ, 20% ରିଭର ସ୍ୟାଣ୍ଡ ଏବଂ 20% କୋକୋପିଟ୍ ମିଶାଇ ମାଟି ପ୍ରସ୍ତୁତ କରି ଏ ଗଛଟିକୁ ଆମେ ଲଗାଇ ପାରିବା। ସନଲାଇଟ୍ କଥା ଯଦି ଦେଖିବା, ଖରାଦିନେ ଦିନସାରା ଡାଇରେକ୍ଟ ସନଲାଇଟ୍ରେ ଏହି କୃଷ୍ଣକମଳ ଗଛକୁ ଆମେ ରଖିପାରିବା କିମ୍ବା ମିନିମମ୍ 5ରୁ 6 ଘଣ୍ଟା ଖରାରେ ଯଦି ଏ ଗଛକୁ ରଖିବା, ତେବେ ଏଥିରେ ବହୁତ ସଂଖ୍ୟାରେ ଫୁଲ ଫୁଟେ। କେହି କେହି କହନ୍ତି ଦିନର ଟାଣ ଖରାରେ ଏ ଗଛଟିକୁ ରଖିଲେ ଏହାର ପତ୍ର ସବୁ ବ୍ରାଉନ୍ ହୋଇଯାଏ। କିନ୍ତୁ ମୋର ଏ ଗଛଟି ଖରାଦିନେ ଦିନ ସାରା ଡାଇରେକ୍ଟ ସନଲାଇଟ୍ରେ ହିଁ ରହୁଛି, କିନ୍ତୁ ସେମିତି କିଛି ବି ପ୍ରୋବ୍ଲେମ୍ ହେଉନି। ତ ଆପଣଙ୍କ ଗଛକୁ ଦିନର ଟାଣ ଖରାରେ ରଖିଲେ ଯଦି ପତ୍ର ବ୍ରାଉନ୍ ହୋଇଯାଏ, ତେବେ ଗଛକୁ ଖରାଦିନେ ଟାଣ ଖରାରେ ରଖିବେ ନାହିଁ। ୱାଟରିଂ କଥା ଯଦି ଦେଖିବା, ତେବେ ଗଛଟି ଛୋଟ ହୋଇଥିଲେ ସେଥିରେ ବେଶୀ ପାଣି ଦରକାର ପଡ଼େ ନାହିଁ। କିନ୍ତୁ ଗଛଟି ଯେତେବେଳେ ଏମିତି ବଡ଼ ହୋଇଯାଏ, ତେବେ ଖରାଦିନେ ସବୁବେଳେ ଏଥିରେ ପାଣି ଦେବା ଏବଂ ପାଣି ଡ୍ରେନେଜ୍ ହୋଲ୍ରେ ବାହାରକୁ ବାହାରିବା ଯାଏ ଆମେ ସବୁବେଳେ ଏଥିରେ ପାଣି ଦେବା। କିନ୍ତୁ ବର୍ଷା ଦିନେ ଏବଂ ଶୀତ ଦିନେ ସବୁବେଳେ ଗଛର ଉପରର ମାଟିକୁ ଚେକ୍ କରିବା। ଯଦି ଶୁଖିଲା ଅଛି, ତେବେ ଯାଇ ସେଥିରେ ପାଣି ଦେବା। ଏବଂ ବର୍ଷା ଦିନ ପାଇଁ ଏମିତି ଭାଇନ୍ ବା ଲତା ଟାଇପ୍ର ଗଛ ସବୁ ପାଇଁ ମୁଁ ମୋର ଗୋଟିଏ ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରିବି। ମାନେ ଯେତେବେଳେ ବର୍ଷା ଦିନେ ବର୍ଷା 2 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଲାଗି ରହେ, ସେତେବେଳେ ଏମିତି ଲତା ଗଛ ସବୁ ପ୍ରାୟ ନଷ୍ଟ ହୋଇଯାଏ। ତ ସେଥିପାଇଁ ବର୍ଷା ଦିନେ ଏଇ ଗଛର ମୂଳରେ 15 ଦିନକୁ କିମ୍ବା ମାସକୁ ଥରେ ଫଞ୍ଜିସାଇଡ଼୍ ପାଉଡ଼ରର ଲିକ୍ୱିଡ଼କୁ ଯଦି ସ୍ପ୍ରେ କରିବା, ତେବେ ଗଛଟି ଆମର ହେଲ୍ଦି ରହିପାରିବ। ଏଇ ଗଛଟି ଯେହେତୁ ଗୋଟିଏ ଭାଇନ୍ ବା ଲତା ଗଛ, ତ ସେଥିପାଇଁ ଗଛଟି ବଢ଼ିବାକୁ ଗୋଟିଏ ସପୋର୍ଟ ଦରକାର ପଡ଼େ। ଏ ଗଛଟିକୁ ସପୋର୍ଟ ଦେବା ପାଇଁ ଆମେ ଏମିତି କିଛି ଷ୍ଟିକ୍ ଆଉ କିଛି ତାରର ସପୋର୍ଟରେ ରାଉଣ୍ଡ ସେପ୍ର ଗୋଟିଏ ସପୋର୍ଟ ସିଷ୍ଟମ୍ ତିଆରି କରିପାରିବା। ବର୍ତ୍ତମାନ ଏଇ ଗଛଟି ପୁରା କଭର ହୋଇଯାଇଛି, ତ ସେଥିପାଇଁ ତାର ଷ୍ଟିକ୍ରେ ତିଆରି ଏଇ ରାଉଣ୍ଡ ସେପ୍ର ସପୋର୍ଟଟି ଜଣାପଡ଼ୁନି। ସ୍କ୍ରିନ୍ରେ ଏଇ ଅପରାଜିତା ପ୍ଲାଣ୍ଟକୁ ଦେଖିଲେ ଏଇ ସେପ୍ଟି ଜାଣିପାରିବେ। ସବୁ ଭାଇନ୍ ପ୍ଲାଣ୍ଟ ବଢ଼ିବା ପାଇଁ ଆମେ ଏମିତି ଗୋଟିଏ ସପୋର୍ଟ ତିଆରି କରିପାରିବା। ଦେଖନ୍ତୁ, ଏଇ ଗଛଟି ବହୁତ ଛୋଟ ସାଇଜ୍ର ହୋଇକି ମଧ୍ୟ ଏଥିରେ ବହୁତ ସଂଖ୍ୟାରେ ଫୁଲ ଫୁଟୁଛି। ବର୍ତ୍ତମାନ ଆପଣ ଗଛର ଗୋଟିଏ ସାଇଡ଼୍ର ଫୁଲ ଦେଖୁଛନ୍ତି। ଏଇ ଗଛର ସବୁ ସାଇଡ଼୍ରେ ଏମିତି ବହୁତ ସଂଖ୍ୟାରେ ଫୁଲ ଫୁଟିଛି। ତ ଏମିତି ବହୁତ ସାରା ଫୁଲ ପାଇବା ପାଇଁ ଆମେ ଏଇ ଗଛରେ ମାସକୁ ଥରେ ଜିଆ ଖତ କିମ୍ବା ଗୋବର ଖତ ଦେଇପାରିବା, କିମ୍ବା କଦଳୀ ଆଉ ପିଆଜ ଚୋପାକୁ 1 ଲିଟର ପାଣିରେ ପକାଇଦେବା 3 ଦିନ ପାଇଁ। 3 ଦିନ ପରେ ସେଥିରେ ଆଉ 1 ଲିଟର ପାଣି ମିଶାଇ ଆମେ ଗଛରେ ଦେଇପାରିବା। ଏବଂ କେମିକାଲ ଫର୍ଟିଲାଇଜର ଯଦି ଦେବାକୁ ଚାହିଁବା, ତେବେ ଏମିତି ଗୋଟିଏ 16 ଇଞ୍ଚର ପଟ୍ରେ କିମ୍ବା ଗ୍ରୋ ବ୍ୟାଗ୍ରେ ଗଛଟି ଲାଗିଥିଲେ ଏଥିରେ ଗୋଟିଏ ଟି ସ୍ପୁନ୍ର ଏନ୍ ପି କେ 19 19 19 ଦେଲେ ଏ ଗଛରେ ବହୁ ସଂଖ୍ୟାରେ ଫୁଲ ଫୁଟେ। ଏବଂ ମନେ ରଖିବା, ଆମେ ଗଛରେ ସବୁବେଳେ ଇଭିନିଂ ସମୟରେ ଏଇ ସାରକୁ ଦେବା ଆଉ ସାର ଦେବା ବେଳେ ଗଛର ଉପରର ମାଟିକୁ ଲୁଜ୍ କରିବା, ତାପରେ ସେଥିରେ ସାର ଦେବା ଏବଂ ସାର ଦେବା ବେଳେ ଗଛରେ ସବୁବେଳେ ପାଣି ଦେବା। ଏଇ ସାର ସବୁକୁ ଗଛର ଗ୍ରୋଇଂ ସିଜିନ୍ ମାନେ ଶୀତ ଦିନ ଶେଷରେ ଦେବା ଆରମ୍ଭ କରିଦେବା। ଯେହେତୁ ଖରାଦିନେ ଏବଂ ବର୍ଷା ଦିନେ ଏଥିରେ ବହୁତ ସଂଖ୍ୟାରେ ଫୁଲ ଫୁଟେ, ତ ସେଥିପାଇଁ ଏ ସାରକୁ ଆମେ ବର୍ଷା ଦିନ ଶେଷ ପର୍ଯ୍ୟନ୍ତ ଦେଇପାରିବା ଏଥିରେ ବେଶୀ ଫୁଲ ଫୁଟିବା ପାଇଁ। କିନ୍ତୁ ଶୀତ ଦିନ ଯେହେତୁ ଏ ଗଛର ଡରମାନ୍ସି ବା ରେଷ୍ଟ ପିରିୟଡ଼, ତ ସେଥିପାଇଁ ବର୍ଷା ଦିନ ସରିବା ପରେ ଶୀତ ଦିନେ ଏଥିରେ କୌଣସି ବି ଫର୍ଟିଲାଇଜର ଦେବାନି। ଏଇ ଫୁଲଟିର ବାସ୍ନା ବହୁତ ଭଲ ହୁଏ, ତ ସେଥିପାଇଁ ଏ ଗଛରେ ପ୍ରାୟତଃ ବହୁତ ରୋଗ ପୋକ ଲାଗିବାର ଦେଖାଯାଏ। ବର୍ତ୍ତମାନ ଏ ଗଛର ଏଇ ପତ୍ରରେ ଏଇ ପୋକକୁ ଦେଖିପାରୁଥିବେ। ଏଇ ପୋକ ସବୁ ଗଛରେ ଲାଗିଲା ପରେ ଏହାର ପତ୍ର ସବୁ ଏମିତି ଜାଲ ପରି ବ୍ରାଉନ୍ କଲର୍ର ହୋଇଯାଏ। ଏଇ ପୋକ ସବୁ ଏଇ ଫୁଲରେ ମଧ୍ୟ ଅଛନ୍ତି। ଏମିତି ପୋକ ଲାଗିଲେ ଆମେ 3 ଏମ୍ ଏଲ୍ର ନିମ୍ ଅଏଲ୍କୁ 1 ଲିଟର ପାଣିରେ ମିଶାଇ ତାକୁ ଗଛରେ ସ୍ପ୍ରେ କରିପାରିବା, କିମ୍ବା ଏଇ କୋର୍ସା 808 ଇନସେକ୍ଟିସାଇଡ଼୍ର 3 ଏମ୍ ଏଲ୍କୁ 1 ଲିଟର ପାଣିରେ ମିଶାଇ ଯଦି ଗଛରେ ସ୍ପ୍ରେ କରିଦେବା, ତେବେ ଗଛରେ ଯେକୌଣସି ବି ରୋଗ ପୋକ ଲାଗିଥାଉ, ଥରଟିଏ ସ୍ପ୍ରେ କରିବା ଫଳରେ ଗଛଟି ଡିଜିଜ୍ ଆଉ ଇନସେକ୍ଟ ଫ୍ରି ହୋଇଯିବ। ଏ କୃଷ୍ଣକମଳ ଫୁଲଟିର ବାସ୍ନା ବହୁତ ଭଲ ହୁଏ, ତ ସେଥିପାଇଁ ଏ ଫୁଲଟି ଯେଉଁଠି ଫୁଟେ ସେ ସରାଉଣ୍ଡିଂରେ ପଜିଟିଭିଟି ଭରିଯାଏ। ଏବଂ ବାସ୍ତୁ ଅନୁସାରେ ଏ କୃଷ୍ଣକମଳ ପ୍ଲାଣ୍ଟକୁ ଆମେ ପୂର୍ବ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଲଗାଇଲେ ଶୁଭ ହୋଇଥାଏ। ଏଇ ଗଛର ପ୍ରୋପାଗେସନ୍: ଏ ଗଛର ଏମିତି ଗୋଟିଏ ଡାଳକୁ ପାଣିରେ ରଖିଲେ ସେଥିରୁ ଚେର ସହଜରେ ହୋଇଯାଏ। ନଚେତ୍ କୋକୋପିଟ୍ କିମ୍ବା ନର୍ମାଲ ପଟିଂ ମିକ୍ସରେ ଏଇ ଗଛର ଡାଳକୁ ଲଗାଇଦେଲେ ସେଥିରୁ ନୂଆ ପ୍ଲାଣ୍ଟ ହୋଇଯାଏ। ତ ଏ ଥିଲା ଆମର କୃଷ୍ଣକମଳ ଭାଇନ୍ ପ୍ଲାଣ୍ଟ ବିଷୟରେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ପ୍ଲାଣ୍ଟ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ହାପି ଗାର୍ଡେନିଂ।